ସବୁ ମୋ ଟଙ୍କାକୁ ନେଇଗଲା। ଚେନ୍ ଗୋଟେ କରିଥିନି ତାକୁ ନେଇଗଲା, ମୁଦି ଗୋଟେ କରିଥିନି ତାକୁ ନେଇଗଲା। ପୁଅ ମୋର ରୋଜଗାର କରିବାକୁ ଯାଇଥିଲା ବେଙ୍ଗଲୋର, ଆଉ ସେଠି କ'ଣ ଘଟିଲା କେଜାଣି ଘରକୁ ଆସି ସବୁ ସାରିଦେଲା। ମୋ ଆଖି ଆଗରେ ମୋ ଭେଣ୍ଡିଆ ପୁଅକୁ ହରେଇ କେମିତି ଶୋଇବି। ସମସ୍ତେ କହୁଛନ୍ତି ମୋ ପୁଅ କୁଆଡ଼େ ସେ ମହାଲକ୍ଷ୍ମୀକୁ ମାରିଦେଇଛି ବୋଲି, ହେଲେ ସେ ମହାଲକ୍ଷ୍ମୀ ମୋ ପୁଅର ସବୁ ରୋଜଗାର ଟଙ୍କାକୁ ଉଡ଼ଉଥିଲା, ସୁନା ଚେନ୍ ମୁଦି କିଣି ପିନ୍ଧୁଥିଲା। ମୋ ପୁଅ 2 ବର୍ଷ ହେଲା ଘରେ ନଥିଲା। ଏକ ଘରୋଇ କମ୍ପାନୀରେ ଚାକିରି ପାଇବା ପରେ ବେଶ ଖୁସିରେ ଯାଇଥିଲା ବେଙ୍ଗାଲୁରୁ। ସେଠି କାମ କରିବା ପରେ ଭଲ 2 ପଇସା ମଧ୍ୟ କମାଉଥିଲା। ମୁଁ କ'ଣ ଜାଣିଥିଲି ମୋ ପୁଅ ସହ ଏମିତି କିଛି ଘଟିବ ଆଉ ସେ ଏଭଳି କିଛି କରିବ ବୋଲି। ପୁଅକୁ ନେଇ ଏ ଛାତିଥରା ଘଟଣା ଜଣେ ମାଆର ଛାତିକୁ ଦୋହଲାଇ ଦେଇଛି। କୁଆଡ଼େ ପୁଅ ଇନକମ୍ କରୁଥିବା ସବୁ ଟଙ୍କାକୁ ସେ ଝିଅ ନେଇଯାଉଥିଲା, ଆଉ ନିର୍ଯାତନାର ଶିକାର ମଧ୍ୟ ହୋଇଥିଲା ପୁଅ। ଆଜି ପୁଅ ସିନା ଏ ଦୁନିଆରେ ନାହିଁ, ହେଲେ ନିଜ ପୁଅ ସହ ହୋଇଥିବା ପ୍ରତ୍ୟେକଟି କଷ୍ଟକୁ ଯେମିତି ଗୋଟି ଗୋଟି କରି ଜଣେ ମାଆ ସମସ୍ତଙ୍କ ଆଗରେ ବଖାଣି ଦେଉଛି। ବେଙ୍ଗାଲୁରୁର ଫ୍ରିଜ୍ରେ ରଖାଯାଇଥିବା ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଦେହକୁ ନେଇ ସାରା ଦେଶରେ ଚାଲିଛି ଜୋରଦାର ଚର୍ଚ୍ଚା। ବିଭତ୍ସ ବର୍ବର ଅମାନବୀୟ ଜଘନ୍ୟ ଘଟଣା ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ମୃତ ମହିଳା ଜଣକ ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କୁ ହତ୍ୟା କରି ମୃତଦେହକୁ 68 ଖଣ୍ଡ କରି କାଟିଥିଲା ଅଭିଯୁକ୍ତ। ପ୍ରମାଣ ନଷ୍ଟ କରିବା ଏବଂ ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଫ୍ରିଜ୍ରେ ଲୁଚାଇ ରଖିଥିଲା। ବେଙ୍ଗାଲୁରୁରେ ହତ୍ୟାକାଣ୍ଡ ଭିଆଇବା ପରେ ଓଡ଼ିଶା ଚାଲି ଆସିଥିଲା ଦୁର୍ବୃତ୍ତ, କିନ୍ତୁ ଏ ମାମଲା ବେଙ୍ଗାଲୁରୁ ପୋଲିସ ହାତରେ ଲାଗିବା ପରେ ପୋଲିସ ଅଭିଯୁକ୍ତର ମୋବାଇଲ ଫୋନ୍ ଟ୍ରାକ୍ କରିଥିଲା। ତାପରେ ଜଣାପଡ଼ିଥିଲା ଅଭିଯୁକ୍ତ ଓଡ଼ିଶା ଆସିଛି ବୋଲି, ହେଲେ ଗତକାଲି ସେ ଅଭିଯୁକ୍ତ ଆତ୍ମହତ୍ୟା କରିଦେଇଛି। କିଏ ସେ ଅଭିଯୁକ୍ତ? ପୋଲିସ ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଆରଡ଼ି ଫାଣ୍ଡି ଅଧୀନସ୍ଥ ଭୂଇଁପୁର ଗାଁର ମୁକ୍ତିରଞ୍ଜନ ରାୟ, ବୟସ 32 ବର୍ଷ, ବେଙ୍ଗାଲୁରୁରେ ରହି ଆସୁଥିଲେ। ହେଲେ ଗତ ମଙ୍ଗଳବାର ଗାଁକୁ ଆସି ଘରେ କିଛି ସମୟ ରହିବା ପରେ ରାତିରେ ଘରୁ ପଳାଇଥିଲେ। ଅନ୍ୟପଟେ ବେଙ୍ଗାଲୁରୁରେ ଏକ ସ୍ଥାନରେ ମହିଳାଙ୍କୁ ହତ୍ୟା କରି ଦୀର୍ଘଦିନ ଧରି ଫ୍ରିଜ୍ରେ ରଖିବା ଘଟଣା ପୋଲିସ ନଜରକୁ ଆସିବା ପରେ ମୁକ୍ତିରଞ୍ଜନକୁ ସନ୍ଦେହ ଘରକୁ ଆଣିଥିଲା ବେଙ୍ଗାଲୁରୁ ପୋଲିସ। ହେଲେ ଯୁବକ ଜଣକ ଫେରାର ହୋଇ ବୁଲୁଥିଲା। ବୁଧବାର କୁଳେଇପଦା ଶ୍ମଶାନ ନିକଟରେ ଥିବା ଏକ ଗଛରେ ଭୋର ସମୟରେ ଯୁବକ ଜଣକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିଲାବେଳେ ଆରଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏ ସଂକ୍ରାନ୍ତରେ ଧୂସୁରୀ ଥାନାରେ 33/2024 ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତା ସହ ପୋଲିସ ଘଟଣାସ୍ଥଳରୁ ଜବତ କରିଥିବା ବ୍ୟାଗରେ ଲାପଟପ୍ ଓ ଡାଏରୀ ଭଳି ଅନେକ ସାମଗ୍ରୀ ପାଇଥିବା ଜଣାପଡ଼ିଛି। ଏପରିକି ଡାଏରୀରେ ବହୁ ତଥ୍ୟ ଲେଖାଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ ସହ ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଆ।